ଦେବପକ୍ଷୀର ଆଖ୍ୟା ଦିଆଯାଏ। ହିନ୍ଦୁ ଶାସ୍ତ୍ରରେ ଗରୁଡ଼କୁ ନେଇ ଅନେକ କଥାବସ୍ତୁ ରହିଛି। ବିଷ୍ଣୁଙ୍କ ବାହନ ଗରୁଡ଼ଙ୍କୁ ଦେବତା ରୂପେ ମଧ୍ୟ ପୂଜା କରାଯାଏ। ଗରୁଡ଼ ନାଗସାପର ପରମ ଶତ୍ରୁ। ଭଗବତ ଗୀତାରେ ଆମେ ଶୁଣିଛେ, କୁରୁକ୍ଷେତ୍ର ଯୁଦ୍ଧବେଳେ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ପକ୍ଷୀରାଜ ବୋଲି ଆଖ୍ୟା ଦେଇଥିଲେ। ଯଦିଓ ଆଜିର ଯୁଗରେ ଏହି ପ୍ରାଣୀ ବିରଳ ଦେଖିବାକୁ ମିଳୁନାହିଁ, ତଥାପି ଅନେକାଂଶ ସ୍ଥାନରେ ଛଞ୍ଚାଣକୁ ଏହାର ସ୍ଥାନ ଦିଆଯାଇଛି। ଗରୁଡ଼ ମନୁଷ୍ୟ ଓ ପକ୍ଷୀର ଏକ ମିଶ୍ରଣ ଭାବରେ ଆମେ ଚିତ୍ରରେ ଦେଖିଛେ। ଗ୍ରନ୍ଥ ଅନୁସାରେ କଶ୍ୟପ ଋଷି ଥିଲେ ଗରୁଡ଼ଙ୍କ ପିତା। ପ୍ରଜାପତି ଦକ୍ଷଙ୍କ ଦୁଇ କନ୍ୟା ବିନତା ଏବଂ କଦ୍ରୁଙ୍କୁ ସେ ବିବାହ କରିଥିଲେ। କଶ୍ୟପ ଋଷି ନିଜର ଦୁଇ ପତ୍ନୀଙ୍କୁ ତାଙ୍କର ଇଚ୍ଛା ପଚାରିଥିଲେ। ସେମାନଙ୍କ ଇଚ୍ଛା ମୁତାବକ ବିନତାଙ୍କୁ 2ଟି ପୁତ୍ର ଓ କଦ୍ରୁଙ୍କୁ 100 ଗୋଟି ସର୍ପଜାତୀୟ ପୁତ୍ର ସନ୍ତାନ ବରଦାନ ଦେଇଥିଲେ। ବିନତାଙ୍କ ଗର୍ଭରୁ ଯେଉଁ ଶିଶୁଟି ଜନ୍ମଲାଭ କଲା, ସେ ଦେଖିବାକୁ ଉଭୟ ମନୁଷ୍ୟ ଓ ପକ୍ଷୀଜାତୀୟ ମିଶ୍ରଣ ପ୍ରାଣୀ ସ୍ୱରୂପ ଏକ ବିରଳ ଶିଶୁ, ଏବଂ ଯାହାକୁ ଗରୁଡ଼ ନାମରେ ନାମିତ କରାଗଲା। ସ୍ୱର୍ଗରେ ଯୁଦ୍ଧବେଳେ ଦେବତାମାନେ ଅସୁରଙ୍କଠାରୁ ପାଇଥିବା ଅମୃତ ହାଣ୍ଡିକୁ ଛଡ଼ାଇ ନେଇଥିଲେ, କାରଣ ସେ ନିଜ ମାଆଙ୍କୁ ସାପରମାତା କଦ୍ରୁଙ୍କୁ ଦାସତ୍ୱରୁ ମୁକ୍ତ କରିବାକୁ ଚାହୁଁଥିଲେ। କଦ୍ରୁ ପ୍ରସ୍ତାବ ଦେଇଥିଲେ ଯେ ଯଦି ତୁମେ ମୋ ପୁଅମାନଙ୍କ ପାଇଁ ଅମୃତ ଆଣିବ, ତୁମେ ମୋ ଦାସତ୍ୱରୁ ମୁକ୍ତ ହେବ। ଗରୁଡ଼ ଅମୃତ ନେଇ କଦ୍ରୁଙ୍କ ନିକଟରେ ପହଞ୍ଚି ତାଙ୍କୁ କହିଥିଲେ, ମା, ମୋର ପ୍ରତିଜ୍ଞା ଅନୁଯାୟୀ ମୁଁ ଅମୃତ ଆଣିଛି, ଏବେ ତୁମେ ତୁମ କଥା ରଖି ମୋ ମାଆଙ୍କୁ ମୁକ୍ତ କର। ତାପରେ କଦ୍ରୁ ବିନତାଙ୍କୁ ମୁକ୍ତ କରିଦେଇଥିଲେ। ପରଦିନ ସକାଳେ ସେହି ସ୍ଥାନ ଛାଡ଼ି ସାପମାନଙ୍କୁ ଅମୃତ ଖାଇବାକୁ ଦେଇଥିଲେ। ଆଉ ରାତିରେ ଏକ ଉପଯୁକ୍ତ ସୁଯୋଗ ଦେଖି ଇନ୍ଦ୍ର ଅମୃତ ହାଣ୍ଡିର ପାତ୍ର ଦେବଲୋକଙ୍କୁ ଫେରାଇ ଆଣିଲେ। ସକାଳେ ନାଗ ସେଠାରେ ପହଞ୍ଚି ଦେଖେ ତ ଅମୃତ ହାଣ୍ଡି ଆଉ ନାହିଁ। ସାପଟି ଯେଉଁ କୁଶ ଉପରେ ଅମୃତ ହାଣ୍ଡି ରଖାଯାଇଥିଲା ସେହି କୁଶକୁ ଚାଟିବା ଆରମ୍ଭ କଲା, ଯେଉଁ କାରଣରୁ ସାପର ଜିଭ ଦୁଇଫାଳ ହୋଇଗଲା। ମାଆଙ୍କ ପ୍ରତି ଗରୁଡ଼ଙ୍କ ଭକ୍ତି ଦେଖି ଭଗବାନ ବିଷ୍ଣୁ ଗରୁଡ଼ଙ୍କ ଆଗରେ ଉଭା ହେଲେ, ଆଉ ଗରୁଡ଼କୁ ବାହନ ରୂପେ ରହିବାକୁ ଅନୁରୋଧ କରିଥିଲେ। ସେବେଠୁ ପକ୍ଷୀରାଜ ଗରୁଡ଼ ଭଗବାନ ବିଷ୍ଣୁଙ୍କ ବାହନ ହୋଇଥିଲେ। ହିନ୍ଦୁ ଧର୍ମର ଧର୍ମାନୁଷ୍ଠାନ ଓ ମନ୍ଦିର ସମ୍ମୁଖରେ ଗରୁଡ଼ ସ୍ତମ୍ଭ ଅଥବା ଗରୁଡ଼ ପ୍ରତିମୂର୍ତ୍ତି ପୂଜା ପାଏ। ଏପରିକି ମହାଭାରତରେ ଲେଖାଯାଇଛି, ଗୁରୁ ଦ୍ରୋଣାଚାର୍ଯ୍ୟ ନିଜର ସୈନ୍ୟବାହିନୀକୁ ଗରୁଡ଼ ସେନା ନାମରେ ନାମିତ କରିଥିଲେ। ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରାରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ପତାକାରେ ମଧ୍ୟ ଗରୁଡ଼ ଚିହ୍ନ ଶୋଭା ପାଏ। ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।